ଫ୍ରେଣ୍ଡସ୍, ୱେଲକମ୍ ଟୁ ଶ୍ରେୟାଂଶି କଲେକ୍ସନ୍। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ରାଣ୍ଡମ୍ ବ୍ଲକ୍, ଚାଲନ୍ତୁ ଯିବା ବୁଲି ବାଲିଯାତ୍ରା। ତ ଆପଣମାନେ ଭାବୁଥିବେ ବାଲିଯାତ୍ରା କହୁଛି ମାନେ କୁଆଡ଼େ ନେଇକି ବି ଆପଣମାନଙ୍କୁ ଯାଉଛି ବାଙ୍ଗଲୋରରେ ପୁଣି ବାଲିଯାତ୍ରା। ତ ସତରେ ପୁରା ବାଲିଯାତ୍ରାର ଫିଲିଂ ଆଜି ଆପଣମାନଙ୍କୁ ଦେବି। ମୁଁ ବି ଜାଣିନଥିଲି ଏଇଟା ଏଇଭଳିଆ ଫିଲିଂସ୍ ହବ ବୋଲି। ତ ଆଜି ସନ୍ଡେ ଥିଲା, ତ 4ଟା ବେଳେ ହଠାତ୍ ମୋ ହଜବେଣ୍ଡ କହିଲେ ଚାଲ ଗୋଟେ ବଢ଼ିଆ ଜାଗାକୁ ତମକୁ ନେଇକି ଯିବି, ଯେଉଁଟାକି ବହୁତ ପସନ୍ଦ ଆସିବ। କାରଣ ସିଏ ଜାଣିଛନ୍ତି ଯେ ମୋତେ ବାଲିଯାତ୍ରା ଭଳିଆ ଜିନିଷ ବହୁତ ଭଲ ଲାଗେ, ସେଇଭଳିଆ ଯାତ୍ରା ଫାତ୍ରା ମେଳାଫେଳା ମୋତେ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ବହୁତ ଏନ୍ଜୟ ବି କରେ ସେସବୁ ଜିନିଷକୁ, ଆଉ ମୁଁ ବହୁତ ମିସ୍ କରୁଛି ଯେହେତୁ ବାଙ୍ଗଲୋର ପଳେଇ ଆସିଲିଣି। ଆଉ 6 ବର୍ଷ ଭିତରେ ମୁଁ ଗୋଟେ ଥର ହିଁ ବାଲିଯାତ୍ରା ଯାଇଛି। ଆଉ ଆଜି ଭାବିଲି ଯେଉଁଠିକି ଯାଇଥିଲି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ବାଙ୍ଗଲୋରରେ ରହୁଛନ୍ତି ତ ଆପଣ ଆସି ମାନେ ବୁଲାବୁଲି କରିପାରିବେ। ତ ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ଜାଗାରେ। ଆଉ ଏଇଟା ଦେଖନ୍ତୁ ଟିକେଟ୍ କାଉଣ୍ଟର, ଆଉ ଏଇଠି କେତେ କେତେ ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ମାନେ ପର୍ ପର୍ସନ୍ 70 ରୁପିସ୍। ଆଉ ଯଦି ଆପଣ ଫ୍ୟାମିଲି ସହିତ ଛୋଟ ପିଲା ନେଇକି ଯାଉଛନ୍ତି, ଛୋଟ ପିଲାଙ୍କୁ ଲାଗିବନି, ତ ବଡ଼ ପର୍ସନ୍କୁ ହିଁ ଲାଗିବ। ତ ଏଇଠି ଆମେ ଟିକେଟ୍ ଫିକେଟ୍ କାଟିକି ପୁରା ଏଣ୍ଟ୍ରି କରିଥିଲୁ ଭିତରକୁ। ଆଉ ବହୁତ ବଢ଼ିଆ ସୁନ୍ଦର ଭାବେ ସେମାନେ ସଜେଇଥିଲେ। ଆଉ ଏଇଟା ହୋସା ରୋଡ୍ ପାଖରେ ଇଲେକ୍ଟ୍ରୋନିକ୍ ସିଟିରେ ଯେଉଁମାନେ ରହୁଛନ୍ତି ଜାଣିଥିବେ, ସେଇପଟକୁ ଗଲେ ତ ଏଇଟା ଗୋଟେ ବହୁତ ହି ବଢ଼ିଆ ମାନେ ଏଇଟା ପ୍ରକୃତରେ ବାଲିଯାତ୍ରା ଭଳିଆ ଗୋଟେ ମେଳା ଟାଇପ୍ର ହିଁ ପଡ଼ିଥିଲା, ଯେଉଁଟାକି ହେଉଛି ଆପଣ ବିଭିନ୍ନ ପ୍ରକାର ଲାଇଭ୍ ବାର୍ଡ୍ସ ଦେଖିପାରିବେ। ଆଉ ବିଭିନ୍ନ ପ୍ରକାର ମାନେ ପଶୁ ପକ୍ଷୀ, ପଶୁ ତ ନୁହଁ ପକ୍ଷୀ ବହୁତ ରଖିଥିଲେ ସେମାନେ, ପକ୍ଷୀ ଦେଖିପାରିବେ। ତା ସହିତ ଆଉ ମେଳା ଫେଳା ଟାଇପ୍ର ଲାଗିଛି, ତ ଆପଣ ଦୋଳିରେ ବସିପାରିବେ, ଫୁଡ଼୍ କୋର୍ଟକୁ ଏନ୍ଜୟ କରିପାରିବେ, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଆଉ ଆପଣ ଟଚ୍ କରିପାରିବେ, ସବୁଠୁ ଭଲ କଥା ହେଲା ଯେଉଁ ବାର୍ଡ୍ସ ସେମାନେ ସବୁ ରଖିଛନ୍ତି ଟଚ୍ କରିପାରିବେ। ତ ଦେଖନ୍ତୁ ଆମର ଏଣ୍ଟ୍ରି ପରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି, ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣ ଏଇ ଜାଗାରେ ସବୁ ଠିଆ ହେଇକି ଆପଣ ଫଟୋସ୍ ମଧ୍ୟ କ୍ଲିକ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ସେମାନେ ବ୍ୟାନର ଲଗିଥିଲେ, ଯେଉଁଠିକି ଛୁଆମାନେ ବହୁତ ଏନ୍ଜୟ କରିବେ। ଆଉ ଏଇଠି ଆୟନ ସବୁ ଦେଖୁଥିଲା, ଡାଇନୋସର ହେରିକା, ଆଉ ଯେଉଁ ସିମ୍ପାଜି ହେରିକା ଯେଉଁ ଫଟୋ ଥିଲା ମୁଁ ତାକୁ ସବୁ ଦେଖାଉଥିଲି। ଆଉ ସିଏ ପ୍ରକୃତରେ ବହୁତ ଡରୁଥିଲା, ଏଇଠି ଦେଖନ୍ତୁ ପାଖକୁ ଜମା ଯାଉନଥିଲା। ଆଉ ଠିକ୍ ଏଣ୍ଟ୍ରିରେ ଆମେ ଯେତେବେଳେ ପଶିଲୁ, ପ୍ରଥମେ ଏଇଠି ଦେଖନ୍ତୁ ଷ୍ଟାର୍ଟିଂରୁ ମୁଁ ଦେଖିଲି କୁକୁଡ଼ା। ତ ଏଇ କୁକୁଡ଼ାକୁ ଦେଖିକି ମୁଁ ଯେଉଁ ଗାଳି ଦେଇଛି ମୋ ହଜବେଣ୍ଡକୁ କୁହନ୍ତୁ ନାହିଁ, ମୁଁ କହିଲି ମାନେ କୁକୁଡ଼ା ଦେଖିବାକୁ ଆଣିଥିଲ। ତ ଏଇଠି ଦେଖନ୍ତୁ କୁକୁଡ଼ା, ପ୍ରଥମରୁ ସେମାନେ ଯେଉଁ ଆମର ନର୍ମାଲ କୁକୁଡ଼ା ଗଞ୍ଜା ଆପଣ ଦେଖିଥିବେ ସମସ୍ତଙ୍କ ପ୍ରାୟତଃ ଘରେ ବି ରଖନ୍ତି, ତ ସେଇ କୁକୁଡ଼ା ଗଞ୍ଜାକୁ ରଖିଦେଇଥିଲେ। କିନ୍ତୁ ତାପରେ ଯେତେବେଳେ ଆମେ ଆଗକୁ ଆଗକୁ ବଢ଼ିଲୁ, ତ ବିଭିନ୍ନ ପ୍ରକାର ଯେଉଁଟାକି ମୁଁ କେବେ ବି ଦେଖିନଥିଲି, ଯେଉଁ ସବୁ ବାର୍ଡ ସବୁ ସେସବୁ ଜିନିଷ ମୋତେ ଦେଖିବାକୁ ମିଳିଥିଲା। ଆଉ ଯେଉଁମାନେ ବେଶୀ ବାର୍ଡ୍ସ ମାନଙ୍କୁ ଭଲ ପାଆନ୍ତି ଆଉ ପଶୁପକ୍ଷୀ ମାନଙ୍କୁ ଭଲ ପାଆନ୍ତି, ସେମାନଙ୍କୁ ଏଇ ଜିନିଷ ବହୁତ ହି ଆଟ୍ରାକ୍ଟ କରିବ। ଏଇଟା ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ ସାଇ 3 ଲେଆଉଟ୍ ପାଖରେ ହୋସା ରୋଡ୍, ଯେଉଁଟାକି ନିୟର ମଦୁରାଇ ଗାର୍ମେଣ୍ଟସ୍ ପାଖରେ, ଯେଉଁମାନେ ବାଙ୍ଗଲୋରରେ ରହୁଛନ୍ତି ତ ଜାଣିଥିବେ। ଆଉ ମାନେ ଯେଉଁ ଇଲେକ୍ଟ୍ରୋନିକ୍ ସିଟି ଆଡ଼କୁ ଗଲାବେଳକୁ ଯେଉଁ ରୋଡ୍ଟି ପଡ଼େ, ତ ସେଇ ପାଖାପାଖି ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ ପ୍ରଥମରୁ ମୁଁ ଆପଣଙ୍କୁ କୁକୁଡ଼ା ହିଁ ଦେଖେଇବି, କାରଣ ମୁଁ ସୁଟ୍ କରିଥିଲି ଯାହା ସେଇଆ ହିଁ ଦେଖାଉଛି। ଆଉ ଦେଖନ୍ତୁ ଏଠି ସୁଟ୍ ତ ଏଇସବୁ ଜିନିଷ କେବେ ରିଅଲରେ ଏତେ ଦେଖିନି, ତେଣୁକରି ସେମାନେ ଦେଖିକି ବହୁତ ଖୁସି ହଉଥିଲା ଆଉ ଡାକୁଥିଲା ସେମାନଙ୍କୁ। ଆଉ ପ୍ରଥମରୁ କୁକୁଡ଼ା ଦେଖିକି ମୁଁ ଝଗଡ଼ା କରିଦେଇଥିଲି, ମାନେ ମୋତେ କୁକୁଡ଼ା କାହିଁକି ଦେଖିବାକୁ ଆଣିଛ। ଆଉ ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ସୁନ୍ଦର ପକ୍ଷୀ ଏଠି ସେମାନେ ରଖିଛନ୍ତି, ଆଉ ସବୁର ଉପରେ ସେମାନେ ନାଁ ବି ମେନସନ୍ କରିଛନ୍ତି ମାନେ କେଉଁଟା କ'ଣ। ଆଉ ଏଇଠି ଦେଖନ୍ତୁ କେତେ ପ୍ରକାର ଡିଜାଇନର କୁକୁଡ଼ା, ମୁଁ ଏମିତିଆ କୁକୁଡ଼ା କେବେ ବି ଦେଖିନଥିଲି। ଆଉ କୁକୁଡ଼ାର ବହୁତ ସାରା ଭେରାଇଟି ସେଠି ମାନେ ରଖିଥିଲେ ସେମାନେ, ଆଉ ବହୁତ ବଡ଼ ବଡ଼ କୁକୁଡ଼ା ରଖିଥିଲେ, ଯେଉଁଟାକି ଏତେ ବଡ଼ ବଡ଼ ସାଇଜ୍ର କୁକୁଡ଼ା ମୁଁ ଦେଖିନଥିଲି କେବେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ କୁକୁଡ଼ା ସହିତ ଅନ୍ୟାନ୍ୟ ପକ୍ଷୀ ମଧ୍ୟ ରଖିଛନ୍ତି, ଆଉ ଏଗୁଡ଼ାକ ସବୁ ଆମର ଯେଉଁ ପ୍ୟାରଟ୍ର ବିଭିନ୍ନ ପ୍ରକାର ଜାତିର ସେମାନେ ଏଠି ରଖିଥିଲେ। ତ ବହୁତ ହି ସୁନ୍ଦର ସୁନ୍ଦର ପ୍ୟାରଟ୍, ଆଉ ଛୋଟ ମାନେ ହ୍ୱାଇଟ୍ କଲର୍, ବ୍ଲୁ କଲର୍, ଆଉ ମାନେ ମିକ୍ସ କଲର୍, ସବୁ ପ୍ରକାର ମାନେ ପ୍ୟାରଟ୍ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତା ସହିତ ପିଜନ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଏଇଠି ଦେଖନ୍ତୁ ଗୋଟେ ହ୍ୱାଇଟ୍ର ବି ବସିଥିଲେ ଗୋଟେ ପକ୍ଷୀ, ଆଉ ଏଇଟା ବୋଧେ ପ୍ୟାରଟ୍, ମୁଁ ଜାଣିପାରୁନି କ'ଣ। ଆଉ ସବୁର ନାଁ ସବୁ ଅଲଗା ଅଲଗା ଲେଖା ହେଇଥିଲା, ତ ଯେଉଁଟାକି ମୁଁ କେବେ ବି ଶୁଣିନଥିଲି, ଦେଖିନଥିଲି। ଆଉ ଏଇଟା ଦେଖନ୍ତୁ ଗୋଟେ ଗ୍ରେ କଲର୍ର ଯେଉଁ ପକ୍ଷୀ, ସେଇ ପକ୍ଷୀ ପୁରା ଛୋଟ ଛୋଟ ପକ୍ଷୀ ହେଇଥିଲେ, କିନ୍ତୁ ଦେଖିବାକୁ ବହୁତ ହି ଆଟ୍ରାକ୍ଟ ଲାଗୁଥିଲେ, ସୁନ୍ଦର ଲାଗୁଥିଲେ। ତ ଏଇଭଳିଆ ସବୁ ସେଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଛୋଟ ଛୁଆମାନଙ୍କୁ ନେଇକି ଗଲେ ସେମାନେ ବହୁତ ହି ଏନ୍ଜୟ କରିବେ, କାରଣ ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ବାର୍ଡ୍ସ ହେଲା,
ଜୀବଜନ୍ତୁ ହେଲା ଦେଖି ସେମାନେ କେବେ ଦେଖି ନଥାନ୍ତି ତ ସେମାନେ ଦେଖିକି ବହୁତ ହି ଖୁସି ହେବେ। ତ ଏଇଠି ଦେଖନ୍ତୁ ସୁନ୍ଦର ସୁନ୍ଦର ଜିନିଷ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ଧଳା ଧଳା ପକ୍ଷୀ ଥିଲେ ଯୋଉଟାକି ବହୁତ ହି ସୁନ୍ଦର ଥିଲେ, ଆଉ ତା ଭିତରେ ଟିକେ ଅନ୍ଧାର ଥିଲା ତ ମୁଁ ଏତେ ଭଲ ଭାବରେ ସୁଟ୍ କରିପାରିନଥିଲି। ଆଉ ମୁଁ ଏଇଠି ସବୁ ଜିନିଷ ମୋବାଇଲରେ ହିଁ ସୁଟ୍ କରୁଛି, କ୍ୟାମେରା ମୁଁ ନେଇନଥିଲି। ଆଉ ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ପ୍ୟାରଟ୍ ଥିଲେ, ଆଉ ବହୁତ ବଢ଼ିଆ ଭାବରେ ସେମାନେ ରିଆକ୍ଟ କରୁଥିଲେ, ପାଖକୁ ଡାକିଲେ ବି ସେମାନେ ଯେମିତି ସବୁ କଥା ଶୁଣି ପାରୁଥିଲେ ସେମିତି ଲାଗୁଥିଲା। ତ ଏଇଠି ଦେଖନ୍ତୁ ଗୋଟେ ଅଲଗା ପ୍ରକାର ପିଜିଅନ୍ ବି ମଧ୍ୟ ରଖିଥିଲେ ସେମାନେ, ବ୍ରାଉନ୍ କଲର୍ ଗ୍ରେ କଲର୍, ଆଉ ଏଇଟା ଗୋଟେ କୋଉ ପକ୍ଷୀ ମୁଁ ଜାଣିନି, କୁକୁଡ଼ା ଭଳିଆ ହିଁ ଦେଖାଯାଉଥିଲେ। ତ ଉପରେ ସବୁ ହାଲକାରେ ସେମାନେ ମାରିଥିଲେ କିନ୍ତୁ କିଛି ଦେଖାଯାଉନଥିଲା ଯେହେତୁ ଅନ୍ଧାର ଥିଲା, ଆଉ ଲାଇଟ୍ର ପ୍ରୋବ୍ଲେମ୍ ଥିଲା ବୋଧେ ସେଦିନ। କିନ୍ତୁ ପରେ ଆମେ ଯେତେବେଳେ ବାହାରକୁ ଯାଉଥିଲୁ ବହୁତ ଜୋରରେ ଲାଇଟ୍ ଜଳିଲା, ତ ମୋତେ ଲାଗିଲା ବୋଧେ ଲାଇଟ୍ ହିଁ ପଳେଇଥିଲା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ୟାରଟ୍ ଅଛନ୍ତି, ଆଉ ଛୋଟ ଛୋଟ ପକ୍ଷୀ ବହୁତ ପ୍ରକାର ରଖିଥିଲେ। ଆଉ ଯେଉଁମାନେ ମାନେ ପକ୍ଷୀମାନଙ୍କୁ ଭଲ ପାଆନ୍ତି, ଆଉ ବିଶେଷ କରି ତ ମୋତେ ବହୁତ ଭଲ ଲାଗେ ପକ୍ଷୀମାନଙ୍କୁ, ସେଥିପାଇଁ ବୋଧେ ମୋତେ ସେ ଜାଣିକି ନେଇଥିଲେ ଯେ ହଁ ଆସ ଗୋଟେ ଭଲ ଜାଗାକୁ ଯିବା ଦେଖିବା। କିନ୍ତୁ ପ୍ରଥମରୁ ମୁଡ୍ ଅଫ୍ ହେଇଯାଇଥିଲା କୁକୁଡ଼ା ଦେଖିକି। ତ ଏଇଠି ଦେଖନ୍ତୁ ସବୁ ପ୍ରକାର ଯେତକ ଛୋଟ ଛୋଟ ଜିନିଷ ସେମାନେ ଆଣିକି ରଖିକି ଦେଖେଇବାକୁ ଲୋକଙ୍କୁ ଚେଷ୍ଟା କରିଛନ୍ତି। ଆଉ ଏଇଟା କ'ଣ ମୁଁ ବି ଜାଣିନି, ଗୋଟେ ବିଲେଇ ଭଳିଆ ହେଇଥିଲା, ସେ ଶୋଇଥିଲା ତ ମୁଁ ଉଠେଇ ଦେଇଛି। ଆଉ ଏଇଠି ଦେଖନ୍ତୁ ଛୋଟ ଛୋଟ ରାବିଟ୍ କେମିତି ଖେଳୁଥିଲେ, ବହୁତ ହି ବଢିଆ ବଢିଆ ଜିନିଷ ଥିଲା। ଏହା ଛଡ଼ା ଦେଖନ୍ତୁ ଏଇଠି ଅଲଗା ପ୍ରକାର ସେମାନେ ସବୁ ରଖିଥିଲେ ଯୋଉଟାକୁ ଦେଖିକି ମୋତେ ଭାରି ଡର ମାରୁଥିଲା, ଏଠି ଦେଖନ୍ତୁ କେମିତି ଦେଖାହଉଛନ୍ତି। ଆଉ ଏଇଟା ଗୋଟେ ଟର୍ଟଲ ଥିଲା, ମାନେ ଯୋଉ କଇଁଚ ଯୋଉଟାକି ବିନା ପାଣିରେ ଥିଲା ଆଉ ସେମିତି ଚାଲୁଥିଲା, ଆଉ ମାନେ ଡାକିଲେ ଯେମିତି ଶୁଣନ୍ତିନି ସେମାନେ ସେମିତି ସେ ରିଆକ୍ଟ କରୁଥିଲା। ଆଉ ଏଇଠି ଦେଖନ୍ତୁ ସୁଇଟୁ ଦେଖିକି ତାକୁ ଯେତେବେଳେ ଆ କହୁଥିଲା କି ହାତ ମାରୁଥିଲା, ସେମିତି କାଚ ପାଖକୁ ପଳେଇ ଆସୁଥିଲେ। ତ ଗୋଟେ ଏଇଟା ଗୋଟେ ମୁଁ ନୂଆ ପ୍ରକାର କଇଁଚ ଦେଖିଲି ଯୋଉଟାକି ମୁଁ କେବେ ଦେଖିନଥିଲି, ବହୁତ ହି ସୁନ୍ଦର ବି ଦେଖାହଉଥିଲେ। ଆଉ ଏସବୁ ଯୋଉ କ'ଣ ମୁଁ ଜାଣିନି ଆପଣ କହିବେ କମେଣ୍ଟ ସେକ୍ସନରେ। ଆଉ ମାଛ ଦେଖନ୍ତୁ କେମିତି ଥିଲେ, ବହୁତ ଅଲଗା ଅଲଗା ଡିଜାଇନର ମାଛ ଯୋଉଟାକି ମୁଁ କେବେ ବି ଦେଖିନଥିଲି। ଆଉ ଏଇଟା ବୋଧେ ସାୟଦ ସେ ଯୋଉ ଗୋଦି ଫୋଦି ଟାଇପ୍ର କ'ଣ ସବୁ ଜିନିଷ, ଆଉ ବିଭିନ୍ନ ପ୍ରକାର ଫିସ୍ର ଆଇଟମ୍ ବି ସେମାନେ ରଖିଥିଲେ। ତ ଆଉ ଏଇଟା ବି ଦେଖନ୍ତୁ ଗୋଟେ ବଡ ମାନେ ଝିଟି ପିଟି ଭଳିଆ ଦେଖାହଉଛି, ଏଇଟା କ'ଣ ମୁଁ ଜାଣିନି କମେଣ୍ଟରେ ଲେଖିବେ। ଆଉ ଏଇଟା ବି ସେଇଭଳିଆ ଜିନିଷଟେ ଥିଲା, ବିଭିନ୍ନ ପ୍ରକାର ସେ ଝିଟି ପିଟି ଟାଇପ୍ର ଆଇଟମ୍ ସବୁ ରଖିଥିଲେ, ନାଁ ସବୁ ଅଲଗା ଅଲଗା ଥିଲା। ତ ଏଇଭଳିଆ ଜିନିଷ ଆପଣଙ୍କୁ ସେଠି ଦେଖିବାକୁ ମିଳିବ। ଆଉ ଆପଣ ଚାହିଁଲେ ଏଇଠି ଦେଖନ୍ତୁ ଗୋଟେ ପ୍ୟାରଟ୍କୁ କାନ୍ଧରେ ବସିକି ଜଣେ ଫଟୋ ଉଠାଉଛନ୍ତି, ମୁଁ ଆପଣଙ୍କୁ ଦେଖିଦେଇଛି। ଆପଣ ଚାହିଁଲେ ଆପଣ ଲାଇଭ୍ ବାର୍ଡ୍ସ ମାନଙ୍କୁ ହାତରେ ଧରିପାରିବେ। ଆଉ ଏଇଠି ଦେଖନ୍ତୁ ଗୋଟେ ବଡ଼ ଝିଟି ପିଟିଟେ ଶୋଇଥିଲା, ଆଉ ପ୍ୟାରଟ୍ ଗୁଡା ବହୁତ ସାରା ଏଠି ବସିଛନ୍ତି। ଆପଣ ଏମିତି ମାନେ ଶୁଆମାନଙ୍କୁ କାନ୍ଧରେ ରଖି ଫଟୋ ଉଠାଇ ପାରିବେ। ଆଉ ଏଇଠି ଅଷ୍ଟ୍ରିଚ୍ ଅଛି ଯୋଉଟାକି ମୁଁ କେବେ ବି ଦେଖିନଥିଲି, ହଁ ବୋଧେ ନନ୍ଦନକାନନରେ ଦେଖିଥିବି ମୋର ମନେ ପଡ଼ୁନି, କିନ୍ତୁ ମୁଁ ବହୁତ ଦିନ ପରେ ଦେଖିଲି। ଆଉ ସୁଇଟୁ ଏଇଟାକୁ ଦେଖିକି ବହୁତ ଖୁସି ହଉଥିଲା ଆଉ ଡରୁଥିଲା ମଧ୍ୟ, କାରଣ ଆର ହାଇଟ୍ ବହୁତ ଦେଖାହଉଛି କ୍ୟାମେରାରେ ଛୋଟ, କିନ୍ତୁ ହାଇଟ୍ ବହୁତ ବଡ ଥିଲା। ତ ଏଇସବୁ ଆପଣ ଦେଖିକି ଠିକ ବାହାରିଲା ବେଳକୁ ଆପଣଙ୍କୁ ଗୋଟେ ଏମିତି ରୁଟ୍ ମିଳିଯିବ ଯୋଉଠି କେବଳ ଆପଣ କିଣା ବିକା ଜିନିଷ ଆପଣଙ୍କୁ ମିଳିଯିବ, ଘରକରଣା ହଉ କିମ୍ବା ଆପଣଙ୍କର ଷ୍ଟେସନାରୀ ଆଇଟମ୍ ହଉ କିମ୍ବା ଆପଣଙ୍କର ବିୟୁଟି ରିଲେଟେଡ୍ ଆଇଟମ୍ ହଉ, ତ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ। ତ ଏଇଠି ଆପଣମାନଙ୍କୁ ଦେଖିଦେଇଛି, ଯୋଉମାନେ ଲେଡିଜ୍ ଥିବେ ତ ସେମାନେ ବହୁତ ଆଟ୍ରାକ୍ଟ ହେବେ, କାରଣ ତାଙ୍କ ପାଇଁ ବହୁତ ସାରା ଜିନିଷ ଏଇଠି ପଡ଼ିଛି। ତ ଏଇଠି ଦେଖନ୍ତୁ ଗୋଟେ ରୁଟ୍ରେ କେବଳ ବ୍ୟାଙ୍ଗଲ୍ସ ଟାଇପ୍ର ହିଁ ଜିନିଷ ଥୁଆ ହେଇଛି, ତ ଚୁଡ଼ି ଫୁଡ଼ି ସେମାନେ ଆରାମସେ କିଣିପାରିବେ। ଆଉ ଗୋଟେ ରୁଟ୍ରେ ସେମାନଙ୍କୁ ଯେମିତି ହେୟାର ଏସେସରିଜ୍ ସବୁ ମିଳିଯିବ, ଆଉ ଗୋଟେ ରୁଟ୍ରେ ଇୟରିଙ୍ଗସ୍ ଜୁଏଲେରୀ ଆଇଟମ୍ ମିଳିଯିବ। ତ ବହୁତ ସାରା ଜିନିଷ ଆଭେଲେବୁଲ୍ ହବ ଝିଅମାନଙ୍କ ପାଇଁ, ତ ଆପଣ ଯାଇକି ସେଟାକୁ ଦେଖିପାରିବେ। ଆଉ ଏଇ ଏକ୍ଜିବିସନ୍ଟା କେତେ ଦିନ ପର୍ଯ୍ୟନ୍ତ ରହୁଛି ସେଟା ମୁଁ ଠିକ୍ସେ ଜାଣିନି, ବଟ୍ ମୁଁ ତ ଏଇ ସଣ୍ଡେ ଦିନ ହିଁ ଯାଇଥିଲି। ତ ଠିକ୍ଠାକ୍ ଲାଗୁଥିଲା, ଗହଳି ବି ଅଳ୍ପ ଥିଲା, ମୁଁ ଯେତେବେଳେ ଗଲି କିନ୍ତୁ ରାତି ଯେତେବେଳେ ମୁଁ ରିଟର୍ନ କଲି ବହୁତ ଗହଳି ହେଇଗଲା, କାରଣ ସବୁ ଲୋକ ସନ୍ଧ୍ୟା ପରେ ହିଁ ଯାଉଛନ୍ତି। ଆଉ ଏଇଠି ସବୁ ଆପଣଙ୍କୁ ଏଇ ଟାଇପ୍ର ଚୁଡ଼ି ମିଳିଯିବ, ଆଉ ବହୁତ ହି ପ୍ରାଇସ୍ କମ୍ ଥିଲା, ସବୁ 50 ଟଙ୍କା ଭିତରେ ହିଁ ଆପଣଙ୍କୁ ସବୁ ଜିନିଷ ମିଳିବ। ଆଉ ମୁଁ ବାଙ୍ଗାଲୋର ଫାର୍ଷ୍ଟ ଟାଇମ୍ ଦେଖିଲି କୌଣସି ଜିନିଷ 50 ଟଙ୍କା ଭିତରେ ସବୁ ଜିନିଷ ମିଳୁଛି, କାରଣ ସବୁ ଯୋଉଠିକି ଯାଅ ସବୁ ବହୁତ ହି ଏକ୍ସପେନ୍ସିଭ୍ ଥାଏ। ଆଉ ଏଇଠି ଯୋଉ ଛୋଟ ଛୋଟ ଜିନିଷ ଝିଅମାନଙ୍କର ସବୁ ପଡ଼ିଥିଲା ସବୁ ଆପଣଙ୍କୁ
ବହୁତ ଏକ୍ସପେନ୍ସିଭ ହେଲେ 150 ଟଙ୍କା, 150ରୁ 200 ଟଙ୍କା ଭିତରେ ମିଳିବ, ତାଠୁ ଅଧିକ ହିଁ ଯିବନି, ସବୁ ଜିନିଷ କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ ମୁଁ ସବୁ ଜିନିଷ ଚେଷ୍ଟା କରିବି, ଏଠି ଦେଖନ୍ତୁ 10 ଟଙ୍କା ବି ମରା ହେଇଛି, ଆପଣ ଦେଖିଥିବେ ବିଭିନ୍ନ ପ୍ରକାର, ଗୋଟେ ସାଇଡ୍ରେ ବିନ୍ଦି ଆପଣଙ୍କୁ ପୁରା ମିଳିଯିବ, ଗୋଟେ ସାଇଡ୍ରେ ପୁରା ଇୟରିଙ୍ଗସ୍ ର କଲେକ୍ସନ୍ ମିଳିଯିବ, ଜୁଏଲେରୀ ଆଇଟମ୍ ପୁରା ମିଳିଯିବ। ତ ବହୁତ ମାନେ ଭେରାଇଟି ଅଛି, ଆପଣ ଯାଇକି ଚୁଜ୍ କରିକି ଆପଣମାନଙ୍କ ପାଇଁ ଆଣିପାରିବେ। କିନ୍ତୁ ଯଦି ଆପଣ ବେଶୀ ଚୁଜି ତାହେଲେ ଆପଣଙ୍କୁ ଟିକେ ଟାଇମ୍ ଦେଇକି ଆଣିବାକୁ ପଡ଼ିବ। ତ ଆପଣ ଟିକେ ଦିନବେଳେ ଭିଜିଟ୍ କଲେ ତ ଭଲସେ ଆଣିପାରିବେ, ମାନେ ସେଟା 4ଟାରୁ ଖୋଲା ହୁଏ ରାତି 9:30 ପର୍ଯ୍ୟନ୍ତ। ତ ଆପଣ 3ଟା ବେଳୁ ପଳେଇଲେ 4ଟା ଭିତରେ ପହଞ୍ଚିଯିବେ, ତ ଆପଣ ଏଣ୍ଟ୍ରି କରିକି ଆରାମସେ ସବୁ ଜିନିଷ ଦେଖିପାରିବେ। ତ ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ସବୁ ଜିନିଷ ପ୍ରାୟ ଦେଖେଇ ଦେଇଛି, ଆଉ ମୋର ସବୁଠୁ ମାନେ ବହୁତ ହି ପସନ୍ଦ ହଉଛି ଇୟରିଙ୍ଗସ୍, ଯୋଉଟାକି ଏଇଠି ଦେଖନ୍ତୁ କଲେକ୍ସନ୍ ପୁରା ଭରି ଭରିକି ଅଛି। ତ ମୁଁ ତ ପୁରା ବଢିଆ ସେ ପୁରା ଦେଖିଲି, ଆଉ ନିଜ ପାଇଁ ବି କିଛିଟା କିଛି ମାନେ କିଣିକି ବି ଆଣିଲି, ମତେ ବହୁତ ହି ଭଲ ଲାଗେ ମାନେ ଇୟରିଙ୍ଗସ୍। ତାପରେ ଏଇଠି ଦେଖନ୍ତୁ ଅନ୍ୟ ସବୁ ଘର କଣା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ଆଉ ଘର କଣା ଜିନିଷରେ ମତେ ଏତେ କିଛି ଖାସ ଲାଗିଲାନି, ମତେ ଲାଗିଲା ସବୁ ଯୋଉ ନର୍ମାଲ ପ୍ଲାଷ୍ଟିକ ପ୍ଲାଷ୍ଟିକ ଆଇଟମ ଯୋଉଟା ମାର୍କେଟରେ ବି ସବୁ ଆଭେଲେବୁଲ ହେଇଯାଉଛି ସେସବୁ ଜିନିଷ ହିଁ ଥିଲା, ତ ମତେ ଏତେ ଖାସ ଲାଗିଲାନି, ତ ମୁଁ କିଛି ଘର କଣା ଜିନିଷ ଆଣିଲିନି। ତାପରେ ଆପଣଙ୍କୁ ଏଇଠି ସାଇଡ୍ରେ ମିଳିଯିବ ସବୁ ପ୍ରକାର ମସଲା ଜାତୀୟ ଜିନିଷ, ଯେତେ ପ୍ରକାର କ୍ୟାଣ୍ଡି ସବୁ ହୋମମେଡ୍ କ୍ୟାଣ୍ଡି ସେଇଟା ଆପଣଙ୍କୁ ମିଳିଯିବ, ଆଉ ବିଭିନ୍ନ ପ୍ରକାର ମସଲା ଯେମିତି ଗରମ ମସଲାରେ ଆମେ ଯାହା ବି ସବୁ ମାର୍କେଟରୁ ନେଉଛୁ ବହୁତ ଏକ୍ସପେନ୍ସିଭ ଥାଏ, ତ ସେମାନେ କଣ କରୁଛନ୍ତି ପୁରା ଛୋଟ ଛୋଟ ପାଉଚ କରିକି ପର୍ ପିସ୍ 20 ପିସ୍ରେ ବିକି ଦେଉଛନ୍ତି, ତ ସେଇଟା ବି ବହୁତ ଭଲ ଲାଗିଲା ମତେ ଗୋଟେ, ଆଉ କ୍ୱାଣ୍ଟିଟି ଠିକ୍ଠାକ୍ ଥିଲା, ଏମିତି ନୁହେଁ ଯେ ପୁରା କମ୍, 20 ରୁପିସ୍ରେ ଭଲ କ୍ୱାଣ୍ଟିଟିରେ ସେମାନେ ବିକୁଥିଲେ। ଏଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି ଭେରାଇଟି ଅଫ୍ ମସଲା, ନଳି ପାମ୍ପଡ଼ ଆଚାର ଏସବୁ ଜିନିଷ ବି ମାନେ ମିଳୁଥିଲା, ଆଉ ମୁଁ କିଛିଟା ଏଠି ଗରମ ମସଲା ଆଣିଥିଲି, ଆଉ ଏଠି ସୁଇଟୁ ଜିଦି କରିକି କିଣିଥିଲା ତାର ମନପସନ୍ଦର କ୍ୟାଣ୍ଡି, ଯୋଉଟାକି ନର୍ମାଲି ସେ ସବୁବେଳେ ଖାଏ, ଆଉ ଏଇଠି ଦେଖନ୍ତୁ ବହୁତ ସାରା ଗରମ ମସଲା ଅଛି, ଆଉ ମତେ ଗୋଟେ ଗରମ ମସଲା ମିଳୁନଥିଲା ଯୋଉଟାକି ଏଇଠି ମତେ ମିଳିଗଲା, ତ ମୁଁ ଏଇଠୁ ନେଇ ଆସିଥିଲି। ତ ଆଉ ତାପରେ ଦେଖନ୍ତୁ ଆପଣ ସେସବୁ କିଣାକିଣି କରିସାରିକି ବାହାରକୁ ଆସିଲା ବେଳକୁ ଆପଣ ଦେଖିବେ ଆପଣଙ୍କୁ ସବୁ ଫୁଡ୍ କୋର୍ଟ ମିଳିଯିବ, ଫୁଡ୍ କୋର୍ଟରେ ମାନେ ଯୋଉ ଷ୍ଟ୍ରିଟ୍ ଫୁଡ୍ରେ ଯେମିତି ଆପଣଙ୍କୁ ଖାଇବାକୁ ସବୁ ମିଳେ ସେମିତି ମିଳିଯିବ, ଛୁଆମାନଙ୍କ ସବୁ ଟଏ ସେକ୍ସନ୍ ମିଳିଯିବ, ବିଭିନ୍ନ ପ୍ରକାର ଗେମ୍ ଯେମିତି ଆମର ବାଲିଯାତ୍ରା ମାନଙ୍କରେ ଖେଳନ୍ତି, ବଲ୍ ଫୋପଡ଼ା ଫୋପଡ଼ି, ବେଲୁନ୍ ଫୁଟେଇବା, ମାନେ ଏଇସବୁ ଜିନିଷ ଆପଣଙ୍କୁ ବିଭିନ୍ନ ପ୍ରକାର ଗେମ୍ ଜିନିଷ ମିଳିଯିବ, ତ ଆପଣ ସେଠି ମାନେ ଖେଳାଖେଳି ବି କରିପାରିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ସାଙ୍ଗମାନଙ୍କ ସହିତ ଯାଇଥିଲେ ଖେଳାଖେଳି କରିବାକୁ ବହୁତ ଭଲ ଲାଗିବ, ଆଉ ଆମମାନଙ୍କୁ ତ ଆଉ ଇଚ୍ଛା ହଉନି ଏସବୁ ଜିନିଷ ଖେଳିବାକୁ, ଆମେ ବାସ୍ ଅନେଇଥିଲୁ ଦେଖିକି ଆସି ପଳେଇ ଆସିଥିଲୁ, ଏଇଠି ଲୋକମାନେ ମାନେ ଡାକିକି କହୁଥିବେ ଯେ ଆସନ୍ତୁ ଖେଳନ୍ତୁ। ତାପରେ ଆପଣଙ୍କୁ ସେଇ ସେକ୍ସନ୍ ପରେ ଆପଣଙ୍କୁ ମିଳିଯିବ ଫୁଡ୍ କୋର୍ଟ, ଫୁଡ୍ କୋର୍ଟ ପରେ ଆପଣଙ୍କୁ ଗୋଟେ ଗ୍ରାଉଣ୍ଡ ମିଳିବ ଯୋଉଠିକି ପୁରା ଦୋଳି ଫୋଳି ଲାଗିଥିବ, ଆଉ ଏଠି ସୁଇଟୁ ଜିଦି କହୁଥିଲା କ'ଣ ପାଇଁ ଆପଣ ଜାଣିପାରୁଥିବେ ମୁଁ ଦେଖେଇ ସାରିଲିଣି, ତ ଜିଦି କହୁଥିଲା ଏଇଟା ପାଇଁ ଯୋଉଟାର ଚାର୍ଜ ପୁରା ସରିଯାଇଥିଲା, ତ ସେ ମନା କରିଦେଲେ ଏବେ ଚାଲିପାରିବନି, ଆମେ ଖାଲି ତାକୁ ସେଥିରେ ବସେଇ ଦେଇଥିଲୁ, ଆଉ ସେ ସେଇଥିରେ ସେ ନିଜକୁ ନିଜେ ଚିପିକି ସେ ଚଲେଇ ଦେଉଥିଲା, ଆମେ ତାକୁ ଜୋର ଜବରଦସ୍ତି ଓହ୍ଲେଇ ବି ଦେଲୁ, ଆଉ ପୁରା ଗୋଟେ ଜିଦି ମୁଁ ଏଇଟା ଚଲେଇବି। ତାପରେ ଫୁଡ୍ କୋର୍ଟରେ ଆପଣଙ୍କୁ ଏଇସବୁ ଜିନିଷ ଯେମିତି ବମ୍ବେ ଷ୍ଟାଇଲର ସବୁ ଜିନିଷ ଆପଣଙ୍କୁ ଖାଇବାକୁ ମିଳିଯିବ, ନର୍ଥ ଇଣ୍ଡିଆନ ଷ୍ଟାଇଲ ଯେମିତିକି ପାଓ ଭାଜି ହେଲା, ଆଉ ନୁଡଲ୍ସ, କୋବି ମଞ୍ଚୁରିଆନ, ଆମର ଯେମିତି ଲଙ୍କା ଚପ, ଆଉ ଏଠି ଲଙ୍କା ଚପ ଦେଖି ମତେ ଖୁସି ଲାଗିଲା, ଆଉ ବାଲିଯାତ୍ରାରେ ପୁରା ଫିଲିଙ୍ଗସ ଦେଉଥିଲା, ଆଉ ଯୋଉ ଗୋବି କଟଲେଟ୍ ବି ସେଇଟା ବି ମିଳୁଥିଲା ଯେମିତି ଆମର ବାଲିଯାତ୍ରାରେ ମିଳେ, ଝାଲମୁଢ଼ି ହେଲା, ପାମ୍ପଡ଼ ହେଲା, ଆଉ ସମୋସା ଏଇସବୁ ଟାଇପ୍ର ଜିନିଷ ଆପଣଙ୍କୁ ମିଳିଯିବ, ଆଇସ୍କ୍ରିମ ଯେମିତିକି ନର୍ମାଲି ଆମର ସବୁ ମେଳାମାନଙ୍କରେ ମିଳେ ସବୁ ଖାଇବା ଜିନିଷ, ତ ଏମିତି ବହୁତ ସାରା ଷ୍ଟଲ୍ ସେଠି ପଡ଼ିଥିଲା, ତ ଆପଣ ଖାଇପାରିବେ। ତ ଏଇଟା ଥିଲା ଗ୍ରାଉଣ୍ଡ, ଦେଖନ୍ତୁ ସବୁ ପ୍ରକାର ଦୋଳି ଏଠି ଲାଗିଛି, ଆଉ ଯେହେତୁ ଏଇଟା 4ଟାରୁ ଷ୍ଟାର୍ଟ ହଉଥିଲା, ଏଇଟା ସନ୍ଧ୍ୟା ପରେ ହିଁ ସବୁ ଜିନିଷ ଚାଲେ, ଆମେ ଟିକେ ଜଲ୍ଦି ପଳେଇଥିଲୁ, ଆଉ ଦେଖନ୍ତୁ ପୁରା ସନ୍ଧ୍ୟା ହେଇ ଆସିଥିଲା, ତ ଏବେ ସବୁ ଜିନିଷ ଷ୍ଟାର୍ଟ ହଉଥିଲା, ତ ମୁଁ ଟିକେ ଟିକେ ସୁଟ୍ କରିଥିଲି ଆପଣମାନଙ୍କ ପାଇଁ, ଆଉ ଏଠି ସବୁ ଖାଇବାର ଜିନିଷ ମିଳୁଥିଲା, ତ ଆମେ ବେଶୀ କିଛି ଖାଇବା ଏନ୍ଜୟ କରିନଥିଲୁ, ବାସ୍ ଏଇ ଯୋଉ ଗୋବି ମଞ୍ଚୁରିଆନ ହେଲା, ପାମ୍ପଡ଼ ହେଲା, ଏଇସବୁ ଜିନିଷକୁ ଆମେ ଖାଇଥିଲୁ, ଆଉ ଆଇସ୍କ୍ରିମ ବଗେରା ଖାଇଥିଲୁ, ଆଉ ବେଶୀ କିଛି ଖାଇପାରିନଥିଲୁ, କାରଣ ଆମର ମୁଡ୍ ଥିଲା ବୁଲାବୁଲି କରିବାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋଳି, ଆଉ ଏଇଠି ପୁରା ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ଭିଡ଼ ବି ଜମି ଆସୁଥିଲା, ଆଉ ବହୁତ ଲୋକ ତାଙ୍କର ଫ୍ୟାମିଲି ସହିତ ନିଜର ଫ୍ୟାମିଲିକୁ ନେଇକି ଯାଇଥିଲେ, ଆଉ
ଆଉ ଏଇଟା ଗୋଟେ ସେଠି ଗୋଟେ ବହୁତ ବଡ ପାମ୍ପଡ଼ ମିଳେ ଯେଉଁଥିରେ କି ବହୁତ ସାରା ମସଲା ପକେଇ ସେମାନେ ଦିଅନ୍ତି, ବହୁତ ଟେଷ୍ଟି ଲାଗିଲା। ତାପରେ ଆମେ ସନ୍ଧ୍ୟାରେ ପଳେଇ ଆସିଥିଲୁ, ଏତିକି ବୁଲାବୁଲି ସାରିକି ପଳେଇ ଆସିଥିଲୁ। ଆଉ ବାହାରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେଇଛି, ତ ଏମିତି ବାହାରର ଦୃଶ୍ୟ ଦେଖାଯାଇଥାଏ ସେଠି। ଆଉ ଆପଣମାନେ ଚାହିଁଲେ ଏଠିକି ଯାଇପାରିବେ, ବୁଲାବୁଲି କରିପାରିବେ। ଆଉ ତାପରେ ଆମେ ସନ୍ଧ୍ୟାରେ ବାହାରି ପଳେଇ ଆସିଥିଲୁ। ଆଉ ଆପଣମାନଙ୍କର ସବୁ କେମିତି କ'ଣ ସଜା ହେଇଛି, ପ୍ରଭୁ ଶ୍ରୀରାମଙ୍କର ପ୍ରତିଷ୍ଠା ପାଇଁ ସଜା ହେଇଥିଲା ମୋତେ କହିବେ। ଆମର ସବୁ ବାଙ୍ଗଲୋରରେ ଏଇଭଳିଆ ସବୁ ସଜା ହେଇଥିଲା। ଆଉ ପ୍ରତିଷ୍ଠା ଦିବସ ତ ସରିଲାନି, ତାପରେ ମୁଁ ଏଇ ବ୍ଲଗଟା ଦଉଛି। ଆଉ ପ୍ରତିଷ୍ଠା ଦିବସର ବି ମୁଁ ଟିକେ ଟିକେ ସେୟାର କରିବି ଆଗକୁ ହବ ଯଦି। ତ ଏମିତି ଥିଲା ଆଜି ଦିନଟି, ଆଉ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଭଲ ଲାଗିଲା ବ୍ଲଗଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ସାଇଡ୍ରେ ବେଲ୍ ଆଇକନକୁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ, ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।